ଅସମ୍ଭବ ଏହି ଦୁନିଆରେ କିଛି ବି ନାହିଁ ଫ୍ରେଣ୍ଡସ୍। ଏହା କେବଳ ପରିକଳ୍ପନା। ଦୁନିଆରେ ଅସମ୍ଭବ ବୋଲି କିଛି ବି ନାହିଁ। ଆପଣ କେବଳ ଲୋକଙ୍କଠୁ ଅସମ୍ଭବ ୱାର୍ଡ଼ ଶୁଣିଥିବେ ଆଉ ଏହା କେବଳ ଆପଣଙ୍କ ମାଇଣ୍ଡରେ ହିଁ ରହିଥାଏ। ଅସମ୍ଭବ ବୋଲି କିଛି ବି ନାହିଁ। Everything always impossible until someone does it. ମାନେ ସବୁ କାମ ସେ ପର୍ଯ୍ୟନ୍ତ ଅସମ୍ଭବ ଲାଗିଥାଏ, ଯେପର୍ଯ୍ୟନ୍ତ ଅନ୍ୟ କେହି ଆସି ସେ କାମକୁ କରିନଥାଏ। ଆଉ ଯେତେବେଳେ ସେହି କାମକୁ ଅନ୍ୟ କେହି ସମ୍ଭବ କରି ଦେଖାଇ ଦିଏ, ତାପରେ ସମସ୍ତେ କୁହନ୍ତି, "ଓ, ଏହା ତ ହୋଇପାରିଥାନ୍ତା, ଏହା ତ ମୁଁ ବି କରିପାରିଥାନ୍ତି।" ଆପଣ ସବୁକିଛି କରିପାରିବେ ଯାହା ବାକି ଲୋକ କରିଥାନ୍ତି ଆଉ ଆପଣ ସବୁକିଛି କରିପାରିବେ ଯାହା ବାକି ଲୋକ କରିପାରନ୍ତି ନାହିଁ। ମୁଁ ସେକେଣ୍ଡ ଲାଇନ୍କି ଆଉ ଥରେ ରିପିଟ୍ କରୁଛି। ଆପଣ ସବୁକିଛି କରିପାରିବେ ଯାହା ବାକି ଲୋକ କରିପାରନ୍ତି ନାହିଁ। ଏହା ସମସ୍ତେ ଜାଣିଥାନ୍ତି, କିନ୍ତୁ କେହି ବି ଆପ୍ଲାଏ କରନ୍ତି ନାହିଁ। ଯାହା ଇମ୍ପୋର୍ଟାଣ୍ଟ ଆଉ ଆମକୁ କଷ୍ଟ ଲାଗେ, ଆମେ ତାକୁ କରନ୍ତି ନାହିଁ। ଆଉ ଯାହା ଆମକୁ ସହଜ ଲାଗେ, ତାକୁ ଆମେ ଆମର ଡେଲି ଲାଇଫରେ କରିଥାନ୍ତି ଆଉ ଏହା ଆମର ଅଭ୍ୟାସ ବନିଯାଏ। ଆମର ଅଭ୍ୟାସ ହିଁ ଆମର ଭବିଷ୍ୟତ। ଏବେ ୱାନ୍ ମନ୍ଥ ପୂର୍ବରୁ ମୁଁ ଏକ ବୁକ୍ସ ପଢ଼ୁଥିଲି। ମୁଁ ଅଳ୍ପ କିଛି ପେଜ୍ ପଢ଼ିଛି, ମୋତେ ବୋରିଂ ଲାଗିଲା। ମୁଁ ଭାବିଲି ମୁଁ ଆଉ ପଢ଼ିବିନି। କିନ୍ତୁ ବୁକ୍ସ ପଢ଼ିବା ପୂର୍ବରୁ ମୁଁ ଏଣ୍ଡିଂ ପେଜ୍ ସିଲେକ୍ସନ୍ କରିଥିଲି, ଏହି ପର୍ଯ୍ୟନ୍ତ ମୁଁ ପଢ଼ିବି। ଆଉ ମୋ ମାଇଣ୍ଡରେ ଗୋଟେ କଥା ଆସୁଥିଲା, ଆଉ ଅଳ୍ପ ସମୟ ପଢ଼ିଦେଲେ ସରିଯିବ। ଆଉ ଯେତେବେଳେ ମୁଁ ମୋ ଏଣ୍ଡିଂ ପେଜ୍ ପର୍ଯ୍ୟନ୍ତ ପଢ଼ି ସାରିଲି, ଆଉ ତାପରେ ମୁଁ ମୋ ଲାଇଫରେ ବହୁତ ବଡ଼ କଥା ଶିଖିଲି, ବହୁତ ବଡ଼ କଥାଟିଏ ଜାଣିଲି। ଯଦି ଏହି ଏଣ୍ଡିଂ ପଏଣ୍ଟ ମୋ ମାଇଣ୍ଡରେ ନଥାନ୍ତା, ତାହେଲେ ମୁଁ ସେହି ପର୍ଯ୍ୟନ୍ତ ପଢ଼ିକି ରହିଯାଇଥାନ୍ତି ଯେଉଁଠି ମୋତେ ବୋରିଂ ଲାଗିଥିଲା। କିନ୍ତୁ ଗୋଲ୍ ମୋର ମାଇଣ୍ଡରେ ଥିଲା ଯେ ମୁଁ ଏଇଠୁ ଷ୍ଟାର୍ଟ କରିବି ଆଉ ଏଇଠାରେ ହିଁ ଏଣ୍ଡ କରିବି। ଆଉ ଏଇ ଫଣ୍ଡା ଆମ ଲାଇଫରେ ବି କାମ କରିଥାଏ। ଏକ ଗୋଲ୍ ଆମକୁ ସେଠାକୁ ନେଇଯାଇଥାଏ ଯେଉଁଠାରେ ପହଞ୍ଚିବା ପାଇଁ ଆମେ ସ୍ୱପ୍ନ ଦେଖିଥାନ୍ତି। ଏକ ଡିରେକ୍ସନ ମିଳିଥାଏ, ଏକ ମୋଟିଭେସନ ମିଳିଥାଏ କି ଯେମିତି ହଉ ତାହା ମୁଁ କରିବି। ଏହା ଜରୁରୀ ନୁହଁ କି ଏକ ବଡ଼ ଗୋଲ୍ ସେଟ୍ କର। ଏକ ଛୋଟ ଗୋଲ୍ ସେଟ୍ କର ଆଉ ଯେବେ ତାହା ଆଚିଭ୍ ହୋଇଯିବ, ତାପରେ ଆପଣ ମଜା କରନ୍ତୁ, ମସ୍ତି କରନ୍ତୁ। ଯଦି ଆପଣ ଏନ୍ଜୟ ନ କରିବେ, ତାହେଲେ ଆପଣଙ୍କୁ ଫାଷ୍ଟ ଦିନ ହିଁ ଆପଣଙ୍କର ଲାଷ୍ଟ ଦିନ ବନିଯିବ। ଆମେ କୌଣସି ଗେମ୍ ଖେଳିଥାନ୍ତି। ଥରେ ଗେମ୍ ଖେଳିଲା ପରେ ଆମେ ସେକେଣ୍ଡ ଥର କ'ଣ ପାଇଁ ସେହି ଗେମ୍ ଖେଳନ୍ତି? କାରଣ ସେହି ଗେମ୍ ଖେଳିବାକୁ ମଜା ଲାଗିଥାଏ ଆଉ ସେହି ମଜା ଆମକୁ ପୁଣି ଥରେ ଦରକାର। ତେଣୁ ଆମେ ପୁଣି ସେହି ଗେମ୍ ଖେଳିଥାନ୍ତି କିମ୍ବା ଆମେ ସେହି କାମ ପୁଣି ଥରେ କରିଥାନ୍ତି, ଯେଉଁ କାମ ଆମକୁ ମଜା ଲାଗିଥାଏ। ଭିଡ଼ିଓର ଲାଷ୍ଟରେ ମୁଁ ଏତିକି କହିବି, ଏକ କ୍ୱେଶ୍ଚିନ୍ ହିଁ ଯାହା ଆପଣଙ୍କର ଲାଇଫ୍ ଚେଞ୍ଜ କରିପାରିବ। ଆପଣ ନିଜକୁ ନିଜେ ପଚାରନ୍ତୁ, ଏମିତି କେଉଁ କାମ ଯାହା ଆପଣ କରିପାରିବେ ଆଉ ଯାହା ଆପଣଙ୍କ ଫ୍ୟୁଚରରେ ଆପଣଙ୍କୁ ହେଲ୍ପ କରିବ ଏବଂ ଆପଣ ତାହା କରିବାକୁ ଚେଷ୍ଟା କରନ୍ତୁ। ଆଉ ଏହି ଭିଡ଼ିଓରେ ମୁଁ ଇମ୍ପୋର୍ଟାଣ୍ଟ କଥା ଆରମ୍ଭରୁ ହିଁ କହିସାରିଛି। ଆପଣ ମନେ ରଖନ୍ତୁ, ଆପଣ ସବୁକିଛି କରିପାରିବେ ଯାହା ବାକି ଲୋକ କରିଥାନ୍ତି ଆଉ ଆପଣ ଏହା ବି କରିପାରିବେ ଯାହା ବାକି ଲୋକ କରିପାରନ୍ତି ନାହିଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।